ମଟନ୍ ତରକାରୀ ଆପଣମାନେ ବହୁତ ପ୍ରକାର ୱେରେ ବନେଇଥିବେ, ହେଲେ ଆଜି ମୁଁ ଯେଉଁ ମଟନ୍ ତରକାରୀ କରିବି, ନା ମୁଁ ତାକୁ ମ୍ୟାରିନେଟ୍ କରିବି ନା ଅଧିକ ମସଲା ୟୁଜ୍ କରିବି। ସହଜ ଉପାୟରେ ନରମ ଆଉ ଟେଷ୍ଟି ମଟନ୍ ତରକାରୀ ରୋଷେଇ କରିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଗୋଟେ କଢ଼େଇରେ 200 ଏମ୍ ଏଲ୍ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ସନଫ୍ଲାୱାର ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ପକାଇଦେଲି। ତାପରେ 600 ଗ୍ରାମର ପିଆଜକୁ ଏମିତି କାଟିକି ପକାଇ ଦେଇଛି ଆଉ ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ଦେଉଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବେ ମୁଁ 2 ବଡ଼ ଚାମଚ ରସୁଣ ଆଉ 1 ବଡ଼ ଚାମଚ ଅଦା ପେଷ୍ଟ ଦେଇଦେଉଛି ଆଉ ଟିକେ ଗୋଳେଇ ଦେଉଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ତେଲ ଛାଡ଼ିବା ଯାଏଁ କଷୁଛି। ତାପରେ ସେଥିରେ ଗୋଟେ ଟମାଟୋକୁ ଏମିତି କାଟିକି ପକାଇ ଦେଉଛି ଆଉ କିଛି ସମୟ ତାକୁ ମସଲା ସହ କଷି ଦେଉଛି। ଏଠି 1.5 କିଲୋ ମଟନକୁ ଭଲସେ ଧୋଇକି ରଖିଦେଇଥିଲି, ତାକୁ ଏବେ ପକାଇ ଦେଉଛି। ଆଉ ସେଥିରେ 2 ବଡ଼ ଚାମଚ ମିଟ୍ ମସଲା ପକାଇ ଦେଉଛି ଆଉ ତାକୁ ଭଲସେ ଗୋଳେଇ ଦେଉଛି। ମାଂସରୁ ପାଣି ବାହାରିବା ଯାଏଁ ତାକୁ କଷିବା। ସେଥିରେ ଗୋଟେ ଥାଳି ଘୋଡ଼େଇ ଦେବା, ଯେମିତି ମାଂସରୁ ଶୀଘ୍ର ପାଣି ବାହାରିଯିବ। ଏବେ ଦେଖନ୍ତୁ, ମାଂସରୁ ପାଣି ବାହାରି ଯାଇଛି। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଉଛି, ସେଥିରେ ମାଂସକୁ ଦେଇଦେଉଛି ଆଉ ଆଗରୁ ଭାଜିକି ରଖିଥିବା ଆଳୁକୁ ବି ଦେଇଦେଉଛି। ସେ କଢ଼େଇକି ଧୋଇକି ମସଲା ପାଣି ଦେଇଦେଉଛି। ତାପରେ ପ୍ରେସର୍ କୁକର୍ ମୁହଁକୁ ବନ୍ଦ କରିଦେଉଛି ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ମାରିବାକୁ ଛାଡ଼ି ଦେଉଛି। ଏବେ ପ୍ରେସର୍ କୁକର୍ରୁ ଗ୍ୟାସ୍ ବାହାରି ଯାଇଛି, ତାକୁ ଖୋଲିଦେବା। ଦେଖନ୍ତୁ, ତରକାରୀଟି କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଗରମ ମସଲା 2 ଚାମଚ ପକାଇଦେବା। ଏବେ ଦେଖନ୍ତୁ, ଆମର ମଟନ୍ ତରକାରୀ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି! ଆପଣମାନଙ୍କୁ ବି ସୁନ୍ଦର ଦେଖାହେଉଥିବ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।